ତେବେ ରୋକ ହିଁ ବଞ୍ଚାଇ ପାରିବେ ଗିଲ୍କୁ, ନହେଲେ ଭାରତ ହାରିଯିବ ଅଷ୍ଟ୍ରେଲିଆ ବିପକ୍ଷରେ ଓଡିଆଇ ସିରିଜ୍, କହିଲେ ଭାରତର ପୂର୍ବତନ କ୍ରିକେଟର ମହମ୍ମଦ କୈଫ୍। ମହମ୍ମଦ କୈଫ୍ କହିଲେ, ଭାରତ ସେମିତି ବି 1-0ରେ ପଛୁଆ ଅଛି ଚଳିତ ଭାରତ ବନାମ ଅଷ୍ଟ୍ରେଲିଆ ଓଡିଆଇ ସିରିଜ୍ରେ। ଆଗାମୀ ଦୁଇଟା ମ୍ୟାଚ୍ରେ ଯଦି ଭାରତକୁ ଲଗାତାର ଜିତିବାର ଅଛି, କେବଳ ରୋହିତ ଶର୍ମା ଆଉ ବିରାଟ କୋହଲିଙ୍କ ଏକ୍ସପିରିଏନ୍ସ ଦ୍ୱାରା ହିଁ ଜିତିପାରିବ। କାରଣ 2019ରେ ବି ଏଇଭଳି ସ୍ଥିତି ଉପୁଜିଥିଲା। ଭାରତ ଆସିଥିଲା ଅଷ୍ଟ୍ରେଲିଆରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳିବା ପାଇଁ। ଆଉ ଏଇଥର ଭଳି ସେତେବେଳେ ବି ପ୍ରଥମ ଓଡିଆଇରେ ଭାରତ ହାରିଯାଇଥିଲା। କିନ୍ତୁ ବାକି ଦୁଇଟା ମ୍ୟାଚ୍ରେ ବଡ଼ କମ୍ବ୍ୟାକ୍ କରିଥିଲା ଭାରତ ଆଉ ଲଗାତାର ଦୁଇଟା ମ୍ୟାଚ୍ ଜିତିକି ସିରିଜ୍ ହାତେଇଥିଲା। ସେଇଥର ବି ଭାରତ ଅଷ୍ଟ୍ରେଲିଆ ମାଟିରେ କବ୍ଜା କରିଥିଲା। ତତ୍କାଳୀନ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ନେତୃତ୍ୱରେ 2-1ରେ ସିରିଜ୍ ଜିତିଥିଲା ଭାରତ। ସେତେବେଳେ ରୋହିତ ଶର୍ମା ଗୋଟେ ମ୍ୟାଚ୍ରେ ଶତକ ମାରିଥିଲେ। ଏଣିକି ରୋହିତ ଶର୍ମା ଖେଳିଥିଲେ 133 ରନ୍ର ଇନିଂସ ସିଡନୀର ମଇଦାନରେ। ଏଣିକି ସିଡନୀ ହେଉଛି ରୋହିତଙ୍କର ଫେଭରେଟ୍ ଗ୍ରାଉଣ୍ଡ। ଏଇଥର ଅନ୍ତିମ ମୁକାବିଲା ସିଡନୀରେ ଖେଳାଯିବ। ବିରାଟ କୋହଲି ମାରିଥିଲେ ଶତକ ଆଡିଲେଡ୍ରେ ଅଷ୍ଟ୍ରେଲିଆରେ, ଏଣିକି 2019ରେ ସେଇ ଓଡିଆଇ ସିରିଜ୍ରେ। ଆଉ 104 ରନ୍ର ଇନିଂସ ଖେଳି ଯାଇଥିଲେ ବିରାଟ। ଏଇଥର ଦ୍ୱିତୀୟ ମ୍ୟାଚ୍ ଅଛି ଆଡିଲେଡ୍ରେ। ସେଇ 2019ରେ ଯାହା ରୋହିତ ଓ ବିରାଟ ଶତକ ମାରିଥିଲେ ଓଡିଆଇ ଫର୍ମାଟ୍ରେ ଅଷ୍ଟ୍ରେଲିଆ ମାଟିରେ, ତା ପରଠାରୁ ଆଉ କେହି ଭାରତୀୟ ବ୍ୟାଟ୍ସମ୍ୟାନ୍ ଶତକ ମାରିପାରିନାହାନ୍ତି ଓଡିଆଇ ଫର୍ମାଟ୍ରେ ଅଷ୍ଟ୍ରେଲିଆ ମାଟିରେ। କିନ୍ତୁ କଥା ପଡ଼ିଛି, ରୋହିତ ଓ ବିରାଟ ଭିତରୁ କିଏ ବନିବ ସେଇ ଏମ୍ ଏସ୍ ଧୋନି? ହଁ ଦର୍ଶକ ବନ୍ଧୁମାନେ, ଏମ୍ ଏସ୍ ଧୋନି। କାରଣ ରୋହିତ, ବିରାଟ ସେଞ୍ଚୁରୀ ତ ଲଗାଇଥିଲେ ସେଇ ଓଡିଆଇ ସିରିଜ୍ରେ, କିନ୍ତୁ ଏମ୍ ଏସ୍ ଧୋନି ପାଇଥିଲେ ପ୍ଲେୟାର ଅଫ୍ the series. କାରଣ ରୋହିତ, ବିରାଟ ସେଇ ସିରିଜ୍ରେ ଇନିଂସକୁ ଗତି ଦେଇଥିଲେ, କିନ୍ତୁ ଫିନିଶ୍ ଲାଇନ୍ରେ ପହଞ୍ଚାଉଥିଲେ ଏମ୍ ଏସ୍ ଧୋନି। ଏଣିକି ପ୍ରଥମ ମ୍ୟାଚ୍ରେ ଭାରତ ହାରିଯାଇଥିଲା। ସେଥିରେ ଏମ୍ ଏସ୍ ଧୋନି 96 ବଲ୍ରେ 51 ରନ୍ ଇନିଂସ ଖେଳିଥିଲେ। ଆଉ ଦ୍ୱିତୀୟ ମ୍ୟାଚ୍ରେ ଖେଳିଥିଲେ 54 ବଲ୍ରେ 55 ଆଉ ଶେଷ ଯାଏଁ ରହିକି ଭାରତକୁ ଜିତାଇଥିଲେ ମ୍ୟାଚ୍ ଦ୍ୱିତୀୟ ଓଡିଆଇରେ। ଆଉ ତୃତୀୟ ମ୍ୟାଚ୍ରେ ତ ଶେଷ ଓଭର ଯାଏଁ ମ୍ୟାଚ୍ଟି ଯାଇଥିଲା। ଆଉ 87 ରନ୍ କରିକି not out ଗଲେ ଏମ୍ ଏସ୍ 114 ବଲ୍ ଖେଳିକି। ସେତେବେଳେ ଏମ୍ ଏସ୍ ଧୋନିକୁ 37 ବର୍ଷ ହେଇଥିଲା। ଆଉ ଠିକ୍ ବିଶ୍ୱକପ୍ 2019 ପୂର୍ବରୁ ଏମ୍ ଏସ୍ ଧୋନି ନିଜର ପିକ୍ ଫର୍ମକୁ ପଳେଇ ଆସିଥିଲେ। ସବୁଠୁ ବେଷ୍ଟ ପ୍ରଦର୍ଶନ କରିଥିଲେ ଏମ୍ ଏସ୍ ଧୋନି, ଯାହାପରେ ବିଶ୍ୱର କ୍ରିକେଟ ବୋର୍ଡ଼ ଆଇସିସି ବି ନିଜ ଅଫିସିଆଲ ପେଜ୍ର କଭର ଫଟୋ ଏଣିକି ଚେଞ୍ଜ କରିଦେଲା ଆଉ ତା ଜାଗାରେ ଏମ୍ ଏସ୍ ଧୋନିଙ୍କ ଫଟୋ ଲଗାଇଲା। କାରଣ ଏମ୍ ଏସ୍ ଧୋନି ଅଷ୍ଟ୍ରେଲିଆରେ ଯାଇକି ଅଷ୍ଟ୍ରେଲିଆକୁ ଧୂଳି ଚଟାଇଥିଲେ। 37 ବର୍ଷୀୟ ଏମ୍ ଏସ୍ ଧୋନି ନିଜ ଦମଦାର ଫିଟନେସ୍ ରଖିଥିଲେ। ଏଣିକି ଅଷ୍ଟ୍ରେଲିଆ ବି ଏମ୍ ଏସ୍ ଧୋନିଙ୍କ ଫିଟନେସ୍ ଦେଖିକି ଥରହର ହେଇଯାଉଥିଲା। ଧୋନିଙ୍କ ରନ୍ ଆଉଟ୍ ତ ଛାଡ଼, ଏଣିକି ଷ୍ଟମ୍ପ ଆଉଟ୍ ବି କରିବା ମୁସ୍କିଲ ହେଉଥିଲା ଅଷ୍ଟ୍ରେଲିଆ ୱିକେଟ୍ କିପର ଦ୍ୱାରା। ଏଣିକି ଏମ୍ ଏସ୍ ଧୋନି କ୍ରିଜ୍ରୁ ବାହାରିକି ସଟ୍ ଖେଳୁଥିଲେ ଆଉ ପୁଣି ଆଉଥରେ 2.14 ମିଟର ଲମ୍ବା ଷ୍ଟ୍ରାଇଡ୍ ନେଇକି କ୍ରିଜ୍ ଭିତରକୁ ଫେରି ଆସୁଥିଲେ। ଏଣିକି ୱିକେଟ୍ କିପର ଷ୍ଟମ୍ପ ପାଖକୁ ବଲ୍ ନେବା ଭିତରେ ହିଁ ବିଜୁଳି ଗତିରେ ଏମ୍ ଏସ୍ ଧୋନି କ୍ରିଜ୍କୁ ଫେରି ଆସୁଥିଲେ। ନିଜ ଗୋଡ଼ ଦୁଇଟାକୁ ଏମିତି ଷ୍ଟ୍ରେଚ୍ ମାରୁଥିଲେ ଯେ ୟୁବା ଖେଳାଳି ବି ଫେଲ୍ ମାରିବେ। ଏଣିକି ଏଇଥର ବିରାଟ ଓ ରୋହିତକୁ ବି ଅଷ୍ଟ୍ରେଲିଆ ଓଡିଆଇ ସିରିଜ୍ରେ ନିଜ ବେଷ୍ଟ ଫର୍ମ ଦେଖାଇବାକୁ ପଡ଼ିବ ଆଉ ଫିନିଶ୍ ଲାଇନ୍ରେ ପହଞ୍ଚେଇକି ଆସିବାକୁ ପଡ଼ିବ, ନା କି ଅଧାରୁ ଆଉଟ୍ ହେଇକି ଆସିବାକୁ ପଡ଼ିବ, ଯେମିତି ଏମ୍ ଏସ୍ ଧୋନି କରିଥିଲେ 2019ରେ। ଯଦି ଅଷ୍ଟ୍ରେଲିଆରେ ଜିତିବାର ଅଛି ଓଡିଆଇ ସିରିଜ୍, ତାହେଲେ ରୋକର ବ୍ୟାଟ୍ ନିହାତି ଚାଲିବାକୁ ପଡ଼ିବ। ତା ସହିତ ସୁମନ ଗିଲ୍କୁ ବି ମୌକା ମିଳିବ କ୍ୟାପ୍ଟେନ୍ ଉପରେ ନିଜର ପ୍ରଥମ ଓଡିଆଇ ସିରିଜ୍ ଜିତିବା ପାଇଁ, ସେଇଟା ବି ରୋକ ଯଦି ସାହାଯ୍ୟ କଲେ। ତା ସହିତ ମୁଖ୍ୟ ଚୟନକର୍ତ୍ତାମାନଙ୍କୁ ବି ଜବାବ ଦେବାର ଅଛି ଯେ ଏବେ ଦୁଇ ଜଣ ଏକଲା ଦମରେ ଜିତେଇ ପାରୁଛନ୍ତି ଓଡିଆଇ ସିରିଜ୍, ରୋହିତ, ବିରାଟ। ଯଦି ରୋକ ନ ଚାଲିଲେ ସୁମନ ଗିଲ୍ ବି ଫସିବେ। ତା ସହିତ ଫସିବେ କୋଚ୍ ଗମ୍ଭୀର ଆଉ ମୁଖ୍ୟ ଚୟନକର୍ତ୍ତା ଅଗରକର। ବହୁତ ପ୍ରଶ୍ନ ଆସିବ, ଯେମିତିକି ହଡ଼ବଡ଼ି କରିକି ଗିଲ୍କୁ କ୍ୟାପ୍ଟେନ୍ କ'ଣ ପାଇଁ ବନା ହେଲା, କହିଲେ ମହମ୍ମଦ କୈଫ୍। ଅଷ୍ଟ୍ରେଲିଆ ମାଟିରେ ଅତିରିକ୍ତ ବାଉନ୍ସ ଆଉ ସୁଇଂ ଦ୍ୱାରା ଭାରତକୁ ଏତେ ସହଜ ହେବନି ଏଇଠି ସିରିଜ୍ ଜିତିବା। ଯଦି ଗିଲ୍ଙ୍କ ନେତୃତ୍ୱରେ ଭାରତ ଜିତୁଛି, ସୁମନ ଗିଲ୍ଙ୍କ ମନୋବଳ ବଢ଼ିଯିବ ଏହି ସିରିଜ୍ ପରେ। ନା କ'ଣ କହୁଛନ୍ତି? ନିଶ୍ଚୟ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡେଟ୍ସ ପାଇଁ। ଧନ୍ୟବାଦ।